ଶିବଙ୍କର ଆମେ ପାଞ୍ଚ ନନ୍ଦନ ଏ ପାଣି ଢାଳିବାକୁ କରିଛୁ ମନ ଏ ଧର୍ମର ମାସ ଶ୍ରାବଣ ମାସ ଏ ଚାଲ ହେ କରିବା ଶିବ ଉପାସ ଏ ଅରୁଆ ଖାଇନ ଗେରୁଆ ପିନ୍ଧି ଏ କାନ୍ଧେ ବାହୁଙ୍ଗିକୁ ଧରିବା ବାନ୍ଧି ଦୁଇ କଳସି କି ଦୁଇ ନଡ଼ିଆ ଦୁଇ କଉଡ଼ି କି ଦୁଇଟି ଗୁଆ ଦୁଇ ଅଁଳାକୁ ଦୁଇ ବାହାଡ଼ା ଗଞ୍ଜେଇ ଖାଇକି ଶୋଇଲେ ବାବା ତାଙ୍କ ଲିଙ୍ଗେ ନେଇ